हेलो फ्रेंड्स नमस्कार जय जगन्नाथ राकेश आप समस्त स्वागत करेंगे नुआ भिड को। सो फ्रेंड्स आज अच्छी मुझे गीता मोटर्स टीवीएस शोरूम जगत सिंहपुर जमीन आप समस्त देखते हैं टीवीएस जुपिटर 125 रो गोटे नुआ मॉडल आई विषय आज जानवा आम सहित सार अच्छा गीता मोटर्स रु सारिचय देवे। नमस्कार फ्रेंड्स मुझे गीता मोटर्स रु सौम्य कहती जोटा कि सारों सहित आम बसिक बर्तमान जो टीवीएस नुआ प्रडक्ट लॉन्च करी से विषय में सारा मोर आपको डिटेल्स डिस्कसन करवा जोटा कि आपंकर जहाँ भी इनफर्मेशन आपे कि न पाइबे सब डिटेल्स आपड़ो में पारे तो आप वीडियो को कंटिन्यू करूँ लास्ट जाए देखो जोटा कि गाड़ी सब जगह फीचर्स आम वीडियो ही कवर करूँ जोटा भी आपको डाउट्स थी कि आपको क्वेश्चन थी आप तेज़े कमेंट बक्स भी पचारि पारे जोटा कि भाई आपको पचारे आंसर कर ठीक अच्छे फ्रंट रु स्टार्ट कर आरंभ करवा फ्रंट्रु ये आपको प्रथमतः जुपिटर 125 cc गाड़ी रोक जोटा कि बर्तमान टीवीएस तरफ नुआ मार्केट में लॉन्च कराई आम आरंभ करवा फ्रंट्रु फ्रंट्रे जब आप देखिए बर्तमान 125 cc स्कूटर भितर 125 cc स्कूटर भितर एपट आप ब्लैक कलर वाइजर मिलजी आपको जोटा कि बेटर एयर फिटिंग रोक एरोडायनामिक्स बेस भल मिले डुआल एलईडी टेक्नोलॉजी दिहित फीचर्स जोटा कि आप डे टाइम और नाइट टाइम दीट जाक टाइम आपको बेटर भिजिलिटी कर डुआल एलईडी हेडलैंप रोक जोटा कि ब्राइटेस्ट रोक एलईडी बर्तमान जितक भी स्कूटर सेगमेंट आपलेबल हम तार बहुत अधिक ब्राइटनेस रोक व्हाइट भिजिलिटी आदि रोक जमीन देखिपे यार वाइजर साइड देखते कि हेडलैट कवर देखते विंकर्स को भी आप देखिपारे विंकर साइड क्रोम क्रोम प्लेटेड दिए डिजाइन जोटा कि आप रोड प्रेजेंस को बहुत भल कर भिजिलिटी जो आप गाड़ी चलाउे जे भी आपको अपकमिंग ट्राफिक थी से रोड प्रेजेन्स टा बहुत भल रही व्हाइट हेडलैम्प रोक बाकी विंकर्स टा टे बहुत ब्रोड देखिए बहुत बड़ विंकर्स देखिए आप इंडिकेटेड इंडिकेट करेंगे आप राइट टर्न करूँ कि लेफ्ट टर्न करूँ दीट जगह भिजिलिटी आपको बहुत भल रहा बहुत व्हाइट देखिए जमीन आप देखुं ये जो आप इंडी ब्लू कलर ये बर्तमान जो देखाऊँगी आपको ये कलर प्रेजेन्स अन रोड में बहुत भल रही देखिपे सार आपको देखते यार जो रोड प्रेजेन्स टा आप रही जो आप गाड़ी चलेंगे रोड प्रेजेन्स टा आप बहुत भल रही आप ब्लैक कलर भाइजर रोक आप एलईडी लाइट रोक विंकर्स भी जीत आप बड़ देखिए जोटा कि बहुत सेफ्टी रोक टॉप मॉडल एलईडी डीआरएल टॉप मॉडल ये आप बेस्ट मॉडल रोचे आर जो आप 125 जो डिक्स भेरिएट आप टॉप मॉडल या भितर आप डीआरएल दबो डीआरएल जोटा कि डे टाइम रोलिंग लैंप एज पर गवर्नमेंट गाइडलाइंस मैंडेटोरी होती है सब गाड़ी से ये विंकर्स ऊपर आप डीआरएल दबो जोटा कि तार स्ट्राइकिंग पोजिशन टा बहुत भल रही है आप ऑन रोड रे देखो फ्रेंड्स आप फ्रंट व्यू तो यहाँ बर्तमान मुझे रियर व्यू को गाड़ी की आणुची रियर व्यू जो आप देखिए ये आप बॉडी कलर रियर ग्रिप रिंबा आप रियर ग्रेब्रेल भी आपरेंगे यहाँ बॉडी कलर आप रोटा कि आप स्टाइलिश भी लगे आर आप नुआ टेल लैंप टेल लैंप आपको इनस्टल कराई जोटा कि यहाँ भी आप एलईडी लैंप रहा भी आप एलईडी रोटा कि रोड प्रेजेन्स बेस भल रैटेरी बैकअप आप बहुत कम कर यार लॉन्जिबिलिटी आपको बहुत अधिक रहा स्ट्राइकिंग पोजिशन भी आपको बहुत भल र इटा को आपंकर बेसी वाइड ब्रोड टाइप रो दिहाई जी जोटा कि आपंकर विजिबिलिटी बेसी अधिक रहइबो लो बैटरी कंजप्शन रे एथरे आपंकर टीवीएस रो लोगो पाइबे प्लस रियर ग्रिप रे आपंकर इंडिकेटर दिया एटा आपंकर रियर ग्रिप रे लाइट दिया जे रेड लाइट जोटा कि आपन जानिथिबे जितरे लो डे टाइम हो किबा नाइट टाइम जितरे लो लाइट रे आपन ट्रैफिक रे दिबासिया करूथिबे एटा कम लाइट रे भी एटा आपंकर स्ट्राइकिंग पोजीशन बहुत भलो दबो आ तापर जेहेतु एथरे एलईडी लैंप दिहाई जे एटा टिके एटा आपंकर बाकी मॉडल बाकी एम्बर पोल अपेक्षा यार विजिबिलिटी बहुत प्रथमतः 125 cc स्कूटर सेगमेंट केवल जुपिटर 125 रे बहुत ही बढ़िया फीचर्स कंपनी ऐड कर साइड स्टैंड इंजन कटर तार मान रहा जदि आप गाड़ी साइड स्टैंड अच्छी साइड स्टैंड आप अन्न गाड़ी को किक स्टार्ट कि सेल्फ स्टार्ट करने चेस्टा कर टाइम गाड़ी गोटे बीप साउंड दबो आ गाड़ी आप स्टार्ट हमने जोटा कि बहुत ही भल फीचर्स और सेफ्टी फीचर्स रही जोसी टाइम भी आप गाड़ी चलेबे जदि आप गाड़ी साइड स्टैंड अन् थी तेल से गाड़ी आप स्टार्ट हमने तो यहाँ को आसो आम क्लोज व्यू रू देखीदे जोटा कि मुझे डेमो थ्रू ये देखेदेवी देखो आम बर्तमान गाड़ी इग्निशन ऑन करेंगे इग्निशन गाड़ी ऑन अच्छी बर्तमान आप गाड़ी आम साइड स्टैंड ऑन करेंगे
ତ ଦେଖନ୍ତୁ ଫ୍ରେଣ୍ଡସ୍ ଗୋଟେ ବିପ୍ ର ସାଉଣ୍ଡ ଆସୁଛି ଆପଣଙ୍କୁ ଏଠି ମେଟ୍ରୋ ପର୍ଯ୍ୟନ୍ତ ପିପ୍ର ସାଉଣ୍ଡ ଆସୁଛି ଆଉ ବର୍ତ୍ତମାନ ଏଠି ଆପଣଙ୍କୁ ଇଣ୍ଡିକେଟ୍ କରାଇଦେବ କି ଆପଣଙ୍କ ଗାଡ଼ିର ସାଇଡ୍ ଷ୍ଟାଣ୍ଡ ଅନ୍ ଅଛି ବୋଲି, ଯେଉଁଟାକି ଆପଣଙ୍କର ଗାଡ଼ି ଯେକୌଣସି କଣ୍ଡିସନରେ ବି ଆପଣ ଷ୍ଟାର୍ଟ କରାଇଲେ ହେବନି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କର ସେଲ୍ଫ ଷ୍ଟାର୍ଟର ସୁଇଚ୍କୁ ମୁଁ ପ୍ରେସ୍ କରୁଛି କିନ୍ତୁ କୌଣସି ପ୍ରକାର ଗାଡ଼ିର ରେସ୍ପନ୍ସ ନାହିଁ, କାହିଁକି ନା ଆପଣଙ୍କର ସାଇଡ୍ ଷ୍ଟାଣ୍ଡ ଗାଡ଼ିର ଅନ୍ ଅଛି। ଯଦି ଆମେ ସାଇଡ୍ ଷ୍ଟାଣ୍ଡକୁ ଅଫ୍ କରାଇ ଦେଉଛେ, ଦେଖନ୍ତୁ ଆପଣଙ୍କର ବିପ୍ର ସାଉଣ୍ଡ ବି ବନ୍ଦ ହେଇଗଲା, ଆଉ ବିଟର କନସୋଲରେ ଯେଉଁ ସାଇଡ୍ ଷ୍ଟାଣ୍ଡର ସେନ୍ସର ଆପଣଙ୍କୁ ଇଣ୍ଡିକେଟ୍ କରାଉଥିଲା ସେଇଟା ବି ଆପଣଙ୍କର ନାହିଁ। ଏ ପୋଜିସନରେ ଆପଣ ଚାହିଁଲେ ଆପଣ ଗାଡ଼ିକୁ ଷ୍ଟାର୍ଟ କରିପାରିବେ, ଆଉ ଇଜିଲି ଷ୍ଟାର୍ଟ ବି ହେଇଯିବ। ଦେଖନ୍ତୁ ଗାଡ଼ି ଆପଣଙ୍କର ଇଜିଲି ଷ୍ଟାର୍ଟ ହେଇଗଲା, ତ ଏଇଟା 125 cc ସେଗମେଣ୍ଟରେ ବହୁତ ହି ସେଫ୍ଟି ଫିଚର୍ସ ରହୁଛି, ଯେଉଁଟାକି ଆଜିକାଲିକା ଗାଡ଼ିରେ ମେ ବି ଆସୁନି ବହୁତ ସାରା ଗାଡ଼ିରେ। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟିଭିଏସ୍ ଇମ୍ପ୍ରୁଭ୍ କରୁଛି ଏଇ ଗାଡ଼ିରେ, ଯେଉଁଟାକି ବହୁତ ହି ଭଲ ଫିଚର୍ସ ରହିବ। ତାପରେ ସାର୍ ଆଉ ଗୋଟେ ବି ଟିଭିଏସ୍ର ପ୍ୟାଟେଣ୍ଟେଡ୍ ଇଣ୍ଟେଲ ଟେକ୍ନୋଲୋଜି ଆମେ ଆଦେହରେ ଆଡ୍ କରାଇଛନ୍ତି ଟିଭିଏସ୍ ତରଫରୁ, ଯେଉଁଟାକି ଆପଣଙ୍କର ଗାଡ଼ି ଆପଣ ଇଣ୍ଟେଲିଗୋର କାମ ହେଉଛି, ଆପଣଙ୍କର ଗାଡ଼ି ଆପଣ ଚଲାଉଛନ୍ତି ରୋଡ଼ରେ ଯେକୌଣସି ଜାଗାରେ ଆପଣ ନ୍ୟୁଟ୍ରାଲ କଣ୍ଡିସନରେ କେଉଁ ଗାଡ଼ି ରଖିବେ, ଗାଡ଼ି ଆପଣଙ୍କର ବାଇ ଡିଫଲ୍ଟ 10 seconds ଭିତରେ ଷ୍ଟାର୍ଟ ବାଇ ଡିଫଲ୍ଟ ବନ୍ଦ ହେଇଯିବ। ତାର କାମ ହେଲେ ଆପଣଙ୍କର ଫ୍ୟୁଏଲ ସେଭିଂ ଅଧିକା ହେବ, ଇଞ୍ଜିନ୍ର ଲାଇଫ୍ ଅଧିକା ହେବ, ପଲ୍ୟୁସନ୍ ଗାଡ଼ିର କମ୍ କରିବ। ତ ଏଇଟା ଟିଭିଏସ୍ର ପ୍ୟାଟେଣ୍ଟେଡ୍ ଟେକ୍ନୋଲୋଜି, ଯେଉଁଟାକି ଏଯାଏଁ ବର୍ତ୍ତମାନ କୌଣସି କମ୍ପାନୀ କିମ୍ବା ଟିଭିଏସ୍ର ଯେଉଁଟା କମ୍ପିଟିସନ୍ ବି ଅଛନ୍ତି ସେଥିରେ ବି ବର୍ତ୍ତମାନ ଯାଇ ଆସୁନି। ଏଇଟାକୁ ମୁଁ ବି ଆପଣଙ୍କୁ ଡେମୋ କରିକି ଦେଖାଇଦେବି, ଯଦି ଆପଣ ଗାଡ଼ି ଚଲାଉଥିବେ ଗାଡ଼ି ରନିଂ କଣ୍ଡିସନରେ ଆପଣଙ୍କର ଥିବ, ଆପଣଙ୍କର ଇଣ୍ଟେଲିଗୋର ଗୋଟେ ସୁଇଚ୍ ଦିଆହେଉଛି, ଇଣ୍ଟେଲିଗୋର ସୁଇଚ୍ ଯେତେବେଳେ ଦିଆହେଉଛି ଇଣ୍ଟେଲିଗୋ ସୁଇଚ୍ ଆପଣ ଅନ୍ କରିକି ଏଠି ଚଲାଇବେ, ଏଠି ଅଟୋମେଟିକ୍ର ଚିହ୍ନ ଅଛି ଆପଣ ଦେଖିପାରୁଥିବେ। ଯଦି ଏଇଟା ଆପଣ ଅଫ୍ କରିକି ଆପଣ ଗାଡ଼ି ଚଲାଉଛନ୍ତି ତାହେଲେ ଆପଣଙ୍କୁ ମ୍ୟାନୁଆଲି ଗାଡ଼ି ଆପଣଙ୍କୁ ଅଫ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଗାଡ଼ି ଆପଣଙ୍କର ଷ୍ଟାର୍ଟ ହେଇଗଲା, ଯଦି ଆପଣ ଏଇଟା ଇଣ୍ଟେଲିଗୋର ସୁଇଚ୍ ଅଫ୍ କରିକି ଗାଡ଼ି ଚଲାଉଛନ୍ତି ତ ଏଠି କୌଣସି ପ୍ରକାର ଇଣ୍ଡିକେସନ ଆପଣଙ୍କୁ ଦେଖାଇବନି, ଆଉ ଯେଉଁଠି ଆପଣଙ୍କୁ ଗାଡ଼ି ଅଫ୍ କରିବାକୁ ପଡ଼ିବ ସେଠି ଆପଣ ମ୍ୟାନୁଆଲି ଅଫ୍ କରାଇବେ। ଯଦି ଆପଣ ଇଣ୍ଟେଲିଗୋକୁ ଅନ୍ କରାଉଛନ୍ତି ତାପରେ ଆପଣ ଗାଡ଼ି ଷ୍ଟାର୍ଟ କରାଇବେ, ଗାଡ଼ି ଆପଣଙ୍କର ରନିଂ କରାଇବେ, ଗାଡ଼ି ରନିଂ କରିସାରିଲା ପରେ ଯେତେବେଳେ ଆପଣ ନ୍ୟୁଟ୍ରାଲ ପୋଜିସନରେ ଗାଡ଼ିକୁ ରଖିବେ କିମ୍ବା ଆପଣଙ୍କର କଲ୍ ଆସୁଛି କିମ୍ବା ଆପଣ କେଉଁଠି ସାଇଡ଼୍ରେ ଆପଣ ପାର୍କ କରିକି ଫୋନ୍ରେ କଥା ହେଉଛନ୍ତି, ତ ବାଇ ଡିଫଲ୍ଟ ଆପଣଙ୍କ ଗାଡ଼ି 10 seconds ବନ୍ଦ ହେଇଯିବ। ତାପରେ ଆପଣ ଇଜିଲି ଆପଣ ସେଲ୍ଫ ଷ୍ଟାର୍ଟ କରିପାରିବେ, ଆଇଦର ଆପଣଙ୍କର କିକ୍ ଦିଆହେଉଛି ଆପଣ କିକ୍ରେ ବି ଷ୍ଟାର୍ଟ କରିପାରିବେ, କିମ୍ବା ଆପଣଙ୍କର କେବଳ ବ୍ରେକ୍କୁ ଆପ୍ଲାଏ କରିକି ଆପଣ ଏକ୍ସିଲେଟର୍ ବି ଆପଣ ଦେଇପାରିବେ, ଆକ୍ସିଲେଟର୍ କରାଇଲେ ଆପଣଙ୍କର ଗାଡ଼ି 3 ୱେରେ ଷ୍ଟାର୍ଟ ହେଇପାରିବେ। ଏଇଟା କି ଯେଉଁଟାକି ବହୁତ ହି ଭଲ ଫିଚର୍ସ ରହୁଛି, ଆଉ ଆପଣ ଜାଣିଛନ୍ତି ବର୍ତ୍ତମାନର ପେଟ୍ରୋଲର ମେହଙ୍ଗାଇ କେତେ ବଢ଼ିଯାଇଛି, ତେଣୁ କରିକି ଆପଣଙ୍କର ଏଇ ଫିଚର୍ସଟା ଆପଣଙ୍କର ବହୁତ ହି ଉପଯୋଗୀ ଦେବ ଆପଣଙ୍କୁ ଡେ ଟୁ ଡେ ଲାଇଫ୍ରେ, ଯେଉଁଟାକି ଆପଣଙ୍କର ଇଞ୍ଜିନ୍ର ଲାଇଫ୍ ବହୁତ ଅଧିକା ହେବ, ଫ୍ୟୁଏଲ୍ କନ୍ଜପ୍ସନ୍ ଆପଣଙ୍କର କମ୍ କରାଇବ, ଇଞ୍ଜିନ୍ର ଲାଇଫ୍ ଆଉ ଲଞ୍ଜିବିଲିଟି ବହୁତ ଅଧିକା କରାଇବ, ଆଉ ବାକି ଆପଣଙ୍କର ଇଜି ଫର୍ ମନି ହେବ, ଆପଣଙ୍କୁ ସେଭିଂସ ବହୁତ ଅଧିକା ଦେବ ଏଇ ଗାଡ଼ି। ଦେଖନ୍ତୁ ଏସବୁ ଫିଚର୍ସ ପରେ ମୁଁ ଆହୁରି ବି ବହୁତ ସାରା ଫିଚର୍ସ ଆପଣଙ୍କୁ ଶୋ କରାଇ ଦେଉଛି, ଯେମିତିକି ଆପଣ ଜାଣିଛନ୍ତି ଏବେ ବର୍ତ୍ତମାନ 125 cc ଜୁପିଟର 125ରେ ଆମେ ଅଲ୍ ଇନ୍ ୱାନ୍ ଲକ୍ ଦେଉଛୁ, ଯେଉଁଟାକି ଆପଣଙ୍କର ବହୁତ ସାରା କାମ ଆପଣ ଏଇ ଗୋଟିଏ କିରେ ହିଁ ଆପଣ କରିପାରିବେ। ମାନି ନିଅନ୍ତୁ ଆପଣ ହ୍ୟାଣ୍ଡେଲ୍କୁ ଲକ୍ କରାଇବେ, ଆପଣ ଏଇ ଗୋଟିଏ କିରେ ଆପଣ ହ୍ୟାଣ୍ଡେଲ୍ ଲକ୍ କରାଇପାରିବେ, ଦେଖନ୍ତୁ ହ୍ୟାଣ୍ଡେଲ୍ ଲକ୍ ହେଇଗଲା ଆପଣଙ୍କର, ଆପଣ ଆକୁ ହ୍ୟାଣ୍ଡେଲ୍କୁ ଅନ୍ଲକ୍ ବି କରାଇପାରିବେ ଏଇ ଗୋଟିଏ କିରେ, ଆପଣ ଇଗ୍ନିସନ୍କୁ ଅନ୍ କରାଇପାରିବେ, ଆପଣ ଷ୍ଟାର୍ଟ ବି କରାଇପାରିବେ ଏହି ଗୋଟିଏ କିରେ। ୟାକୁ ଛାଡ଼ି ଆପଣ ଆଉ 2 ନ୍ୟୁଲି ଜିନିଷ ଆଦେହରେ ଆପଣ କରାଇପାରିବେ, ଯେଉଁଟାକି ଆପଣ ଅଣ୍ଡର ସିଟ୍ ଷ୍ଟୋରେଜ୍ କମ୍ପାର୍ଟମେଣ୍ଟ ଯେଉଁଟା ଅଛି ସେଇଟାକୁ ବି ଆପଣ ଅନ୍ଲକ୍ କରାଇପାରିବେ କେବଳ ଏହି ଗୋଟିଏ କିରେ। ଏଠି ବର୍ତ୍ତମାନ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ, ଇଗ୍ନିସନ୍କୁ ଆପଣ ଅଫ୍ କରାଇବେ, ଆଉ ସ୍ଲାଇଟ୍ଲି ଆପଣ କେବଳ ରୋଟେଟ୍ କରିବେ ଲେଫ୍ଟକୁ, ଯେଉଁଟାକି ଆପଣ ବୁଟ୍ ସ୍ପେସ୍କୁ ଓପନ୍ କରିବା ପାଇଁ। ଦେଖନ୍ତୁ ଓପନ୍ ହେଇଗଲା ଆପଣଙ୍କର, ଏଇଟା ରହିଲା ଜୁପିଟର 125ର ଲାର୍ଜ ବୁଟ୍ ସ୍ପେସ୍, ଯେଉଁଟାକି 33 liter ଆସୁଛି, ଏଇଟା ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଆସୁଛି, ଯେଉଁଟାକି 125 cc ସେଗମେଣ୍ଟ ଭିତରେ ଏତେ ବଡ଼ର ବୁଟ୍ ସ୍ପେସ୍ ଆପଣଙ୍କୁ ମିଳିବନି, କୌଣସି ଗାଡ଼ିରେ ବି ଏଇଟା ଆସୁନି, ଏଇଟା ଟିଭିଏସ୍ର ଫାର୍ଷ୍ଟ ଟାଇମ୍ ଇଏ ଇନକ୍ଲୁଡ଼ କରାଇଛି 125 cc। ଏଥିରେ ଇଜିଲି ଆପଣ 33 liter ଜିନିଷ ନେଇକି ଯାଇପାରିବେ, ଆଉ ଯେହେତୁ କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯେହେତୁ ମ୍ୟାଣ୍ଡେଟରୀ କରିଦେଇଛି ଆପଣ ଡବଲ ହେଲମେଟ୍ କ୍ୟାରି କରିବେ, କିମ୍ବା ଆପଣ ରାଇଡର୍ ଆଉ ପିଏମ୍ 2 ହେଲମେଟ୍ ବି ପିନ୍ଧିବା ଜରୁରୀ, ତ ଏଠି ଆପଣଙ୍କର ଡବଲ ହେଲମେଟ୍ ରଖିବାର ବି ସ୍ପେସ୍ ଦିଆଯାଇଛି, ଆପଣ ଚାହିଁଲେ ଇଜିଲି କିଛି ଜିନିଷ ବି ରଖିପାରିବେ, ଆଉ ଡବଲ ହେଲମେଟ୍ ବି ଆପଣ ୟୁଜ୍ କରିପାରିବେ, ଆଉ ୟାର କ୍ୟାପାସିଟି ଆପଣଙ୍କର ରହିବ 33 liter, ଯେଉଁଟାକି ଏ ସେଗମେଣ୍ଟରେ ବହୁତ ହି ବଡ଼ ଦେଇଛି ଆଉ ବହୁତ ହି ୱାଇଡ୍ ଦେଇଛି, ଯେକୌଣସି ରୋଡ଼ କଣ୍ଡିସନରେ ଆପଣ ଗାଡ଼ି ଚଲାଇବେ ଆପଣଙ୍କୁ ବହୁତ ହି ଭଲ କମ୍ଫର୍ଟ ଏକ୍ସପିରିଏନ୍ସ ଦେବ ଏ ଗାଡ଼ିଟା। ଆଉ ବାକି ରହିଲେ ଏଥିରେ ଆପଣଙ୍କୁ ଦିଆହେଉଛି ଏକ୍ସଟର୍ନାଲ୍ ଫ୍ୟୁଲ୍ ଫିଲିଂ,
ଯୋଉଟା କି ଫ୍ରଣ୍ଟରେ ଦଉଛି ଏଇ ଟାଇପ୍ ଟିଭିଏସ୍ ର ପ୍ୟାଟେଣ୍ଟ ଅଛି 125 ସିସି ଗାଡ଼ିରେ କିମ୍ବା କୌଣସି ପ୍ରକାର ଇଣ୍ଡିଆନ ମାର୍କେଟରେ ଯୋଉ ଆପଣଙ୍କର ସ୍କୁଟର ଚାଲୁଛି ସେଥିରେ ଏକ୍ସଟର୍ନାଲ ଫ୍ୟୁଲ୍ ଫିଲିଂ ବର୍ତ୍ତମାନ ଯାଇ ଆସିନି କୌଣସି ଗାଡ଼ିରେ ଏଥିରେ ଟିଭିଏସ୍ 125 ଆପଣଙ୍କୁ ଜୁପିଟରରେ ମିଳିଯିବ ଏଇଟାକୁ ବି ଆପଣ ଏଇ ଗୋଟିଏ କିରେ ଆକ୍ସେସ୍ କରିପାରିବେ ସେମ୍ ଜିନିଷ ଇଜିଲି ଆପଣ ଇଗ୍ନିସନ୍ ଅଫ୍ କରିବେ ଇଗ୍ନିସନ୍ ଅଫ୍ କଣ୍ଡିସନରେ ଆପଣ କିକୁ ପ୍ରେସ୍ କରିବେ ଭିତରକୁ ଆଉ ଆପଣଙ୍କୁ ରୋଟେଟ୍ କରିବାକୁ ପଡ଼ିବ ରାଇଟ୍କୁ ରାଇଟ୍କୁ ରୋଟେଟ୍ କରିବେ ଆପଣଙ୍କର ଫ୍ୟୁଏଲ୍ ଟ୍ୟାଙ୍କ ଆପଣଙ୍କର ଓପନ୍ ହେଇଯିବ ଲିଡ୍ ତ ୟାର କ୍ୟାପାସିଟି ଆପଣଙ୍କର ରହିବ 5.1 liter ଆପଣ 5.1 liter ଫ୍ୟୁଲ୍ ଆଦରେ ଆକ୍ସେସ୍ କରିପାରିବେ ଯୋଉଟାକି ଆପଣଙ୍କର ବାରମ୍ବାର ରିଫିଲ୍ କରିବାର ଚକ୍କରରେ ଆପଣ ଯୋଉ ଗାଡ଼ିରୁ ଓହ୍ଲେଇକି ଆପଣ ପଛରୁ ଏକ୍ସଟର୍ନାଲ ଫ୍ୟୁଲ୍ ଫିଲିଂ ଆକ୍ସେସ୍ କରନ୍ତି ସେଇଟା ଏଥିରେ ଆପଣଙ୍କୁ କରିବାକୁ ପଡ଼ିବନି ଏଇଟା ଆପଣଙ୍କର କନ୍ଭିନିଏନ୍ସ ଆଉ ସୁବିଧା ପାଇଁ ଦିଆଯାଇଛି ତାକୁ ଆପଣ ଇଜିଲି ଅଫ୍ କରାଇପାରିବେ ଆଉ ଏଇଟା ଇଜିଲି ଆପଣ ଏଇ ଗୋଟିଏ କିରେ ହିଁ ଆପଣ ଆକୁ ଅନଲକ୍ କରାଇପାରିବେ ଦେଖନ୍ତୁ ଏଇଟା ଆପଣଙ୍କର ଫ୍ୟୁଏଲ୍ ଟ୍ୟାଙ୍କ ଆପଣଙ୍କର ଓପନ୍ ହେଇଗଲା ଏସବୁ ଯାକ ଫିଚର୍ସ ଆପଣଙ୍କ ମେନ୍ଲି ଆପଣ ଫୋର୍ ହ୍ୱିଲର୍ରେ ପାଆନ୍ତି ଯୋଉଟାକି ଆପଣଙ୍କୁ ପ୍ରିମିୟମ୍ ଫିଲ୍ କରେ ଆଉ ବାକି ସେଇ ଫିଲ୍ ଆପଣଙ୍କୁ ଟିଭିଏସ୍ 2-wheeler ଦେବ ଯୋଉଟାକି ଆପଣ ସ୍ପେଶାଲି ଜୁପିଟର 125 ଆପଣ ଆକ୍ସେସ୍ କରାଇପାରିବେ ତାପରେ ଆସନ୍ତୁ ଆମେ ମିଟର କନ୍ସୋଲ୍ ବିଷୟରେ କଥା ହେବା ଏଇଥିରେ ଆପଣଙ୍କର ଡିଜିଟାଲ ପ୍ଲସ୍ ଆନାଲଗ୍ ଦୁଇଟା କମ୍ବୋ ମିଟର କନ୍ସୋଲ୍ ଦେବ ଆପଣଙ୍କର ଆନାଲଗ୍ରେ ଆପଣ ସ୍ପିଡ଼ୋମିଟର ଆକ୍ସେସ୍ କରିପାରିବେ ଆଉ ବାକି ଯେଉଁ ଡିଜିଟାଲ ମିଟର ଜରିଆରେ ଆପଣ ବହୁତ ସାରା ଭାଇଟାଲ ଇନ୍ଫର୍ମେସନ୍ ପାଇପାରିବେ ଆପଣଙ୍କ ଗାଡ଼ି ଉପରେ ଯେମିତିକି ଏଥିରେ ଆପଣଙ୍କର 3 ଟ୍ରିପ୍ ମିଟର ରହିବ ଟ୍ରିପ୍ ଏ ଟ୍ରିପ୍ ବି ଆଉ ଟ୍ରିପ୍ ଏଫ୍ ଏଠି ଦେଖିଦିଅନ୍ତୁ ଏଠି ଆପଣଙ୍କର ଟ୍ରିପ୍ ଏ ସୋ କରଉଛି ଟ୍ରିପ୍ ଏ ଆପଣଙ୍କର ପାଇବେ ଟ୍ରିପ୍ ବି ପାଇବେ ଆଉ ଆପଣଙ୍କର ଟ୍ରିପ୍ ଫୁଲ୍ ପାଇବେ ତ 3 ଟ୍ରିପ୍ ମିଟର ଆପଣଙ୍କର ଦେଉଛି ଆପଣଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାର ଡିଷ୍ଟାନ୍ସ ହଉ କିମ୍ବା ଆପଣ ଯଦି 3 ଡେଷ୍ଟିନେସନ୍ ବି ଆପଣ ମାନେ କଭର୍ କରୁଛନ୍ତି ତ ଆର ଆପଣଙ୍କର 3 ଡିଷ୍ଟାନ୍ସର ମିଟର ଆପଣଙ୍କୁ ଏଇଠି ଦେଖେଇଦେବ ଆପଣ କେତେ କିଲୋମିଟର ଆପଣ ରାଇଡିଂ କରେଇବେ ବାକି ଏଥିରେ ଆପଣଙ୍କର ନର୍ମାଲି ଓଡୋମିଟର ଆପଣ ପାଇଯିବେ ଏଥିରେ ଆପଣଙ୍କର ଡିଟିଇ ଫିଚର୍ସ ଦେବ ଯୋଉଟାକି ଡିଷ୍ଟାନ୍ସ ଟୁ ଏମ୍ଟି ଆପଣଙ୍କର ଫିଚର୍ସ ଆଦେହରେ ରହୁଛି ମିନି ଆପଣ ପ୍ରାୟତଃ କଷ୍ଟମର ଆପଣ ଆମକୁ କୁହନ୍ତି କି ଆପଣଙ୍କର ଗାଡ଼ିରେ କେତେ ତେଲ ଅଛି କିମ୍ବା ଗାଡ଼ି କେତେ ବାଟ ଯିବ ସେଇଟା ଆମେ ଟିକେ ଜାଣିପାରୁନୁ କିମ୍ବା ସେଇଟାର ଫିଚର୍ସ ଦେବାକୁ ପଡ଼ିବ ତ ସେସବୁର ଚିନ୍ତା ଆପଣ ଏଇ ଗାଡ଼ିରେ କରିବାକୁ ପଡ଼ିବନି କାହିଁକି ନା ଆପଣଙ୍କ ଗାଡ଼ିରେ ଯେତିକି ତେଲ ପରିମାଣ ଥିବ ସେତିକି ତେଲରେ ଆପଣଙ୍କର ଗାଡ଼ି କେତେ ଡିଷ୍ଟାନ୍ସ କଭର୍ କରିବ ସେଇଟା ଆପଣଙ୍କ ମିଟର କନ୍ସୋଲ୍ରେ ଆପଣଙ୍କୁ ସୋ କରାଇଦେବ ସେଥିରେ ଆପଣ ଜାଣିପାରିବେ କି ଆପଣଙ୍କ ଗାଡ଼ିରେ କେତେ ତେଲ ଅଛି ଆଉ ଆପଣ ସେ ତେଲରେ ଆପଣ କେତେ ଗାଡ଼ି ଫାଟ ଡିଷ୍ଟାନ୍ସ ଆପଣ କଭର୍ କରିପାରିବେ ତ ଆଜ୍ ପର୍ ଆପଣଙ୍କର ରାଇଡିଂ ହିସାବରେ ଆପଣ କୋଉଠି ଅଛନ୍ତି କିମ୍ବା ଆପଣଙ୍କ ନିୟରେଷ୍ଟ ଫ୍ୟୁଲ୍ ଷ୍ଟେସନ୍ କୋଉଠି ଅଛି ଆପଣ ସେଠି ଆପଣଙ୍କର ଆକ୍ସେସ୍ କରାଇପାରିବେ ଏଠି ଆଉ ଗୋଟେ ଫିଚର୍ସ ଦିଆଯାଇଛି ଏଠି ଇକୋ ମୋଡ୍ ଦିଆଯାଇଛି ଆଉ ଗୋଟେ ପାୱାର ମୋଡ୍ ବି ଦିଆଯାଇଛି ଯୋଉଟାକି ମୁଁ ଆପଣଙ୍କୁ ଆଉ ଥରେ ସୋ କରାଇ ଦେଉଛି ଦେଖନ୍ତୁ ଏଠି ଇକୋ ମୋଡ୍ ଅଛି ଏଠି ପାୱାର ମୋଡ୍ ଅଛି ଦୁଇଟା ମୋଡ୍ ଦିଆହଉଛି ଆପଣଙ୍କର ଯଦି ଆପଣଙ୍କର ଗାଡ଼ି ଇକୋରେ ଆପଣ ଚଲାଉଛନ୍ତି ମାନି ନିଅନ୍ତୁ ଆପଣ 40-50 ସ୍ପିଡ୍ର ଭିତରେ ଆପଣ ଗାଡ଼ି ଚଲାଉଛନ୍ତି ତ ସେଠି ଆପଣଙ୍କୁ ଇକୋ ମୋଡ୍ ସୋ କରିବ ଏଥିରେ ଆର କାମ ହେଲା କି ଗାଡ଼ି ଆପଣଙ୍କର ଇଞ୍ଜିନ୍ କଣ୍ଡିସନ୍ ଭଲ ଅଛି ଆପଣଙ୍କର ଗାଡ଼ି ଇକୋନୋମିରେ ଚାଲୁଛି ଆପଣଙ୍କର ମାଇଲେଜ୍ ଆପଣ ଭଲ ପାଇବେ ଆଉ ଇଞ୍ଜିନ୍ ଲାଇଫ୍ର ଆପଣଙ୍କୁ ଅଧିକା ରହିବ ଯଦି ଆପଣ ଯେତେବେଳେ ଏନ୍ଏଚ୍ କିମ୍ବା ହାଇୱେରେ ଆପଣ ରାଇଡିଂ କରୁଛନ୍ତି ତ ସେଠି ଆପଣ ଯଦି ଗାଡ଼ିର ସ୍ପିଡ୍ ବଢ଼ାଉଛନ୍ତି ସେଠି ଆପଣଙ୍କର ପାୱାର ମୋଡ୍ ସୋ କରିବ ପାୱାର ମୋଡ୍ ମାନେ ଆପଣଙ୍କ ଗାଡ଼ିରେ ଆପଣଙ୍କର ଯେଉଁ 10.5 Nm ଯେଉଁ ଟର୍କ ଦିଆହଉଛି ଆଉ 6 km ପାୱାର ଦିଆହଉଛି ସେଇଟାକୁ ଆପଣ ମ୍ୟାକ୍ସିମମ୍ ଆକ୍ସେସ୍ କରିପାରିବେ ପାୱାର ମୋଡ୍ରେ ଦୁଇଟା ଯାକ ମୋଡ୍ ଦିଆହଉଛି ଆପଣଙ୍କୁ ଆପଣଙ୍କ ହିସାବରେ ଯେମିତି ଗାଡ଼ିକୁ ରାଇଡିଂ କରାଇବେ ଆପଣଙ୍କର ସେ ସବୁ ଫିଚର୍ସ ଦେଇଦେବ ଯଦି ଆପଣ ଇକୋରେ ଚଲାଉଛନ୍ତି ଗାଡ଼ି ଆପଣଙ୍କର ଇକୋରେ ସୋ କରାଇବ ଯଦି ଆପଣ ପାୱାର ମୋଡ୍ ୟୁଜ୍ କରୁଛନ୍ତି ତ ଆପଣ ଗାଡ଼ି କେତେ ପାୱାର ୟୁଜ୍ କରୁଛନ୍ତି ଆଉ କେତେ ଟର୍କ ସ୍ପିଡ୍ରେ ଆପଣ ନେଇପାରିବେ ଗାଡ଼ି ସେସବୁ ଫିଚର୍ସ ଆପଣଙ୍କୁ ଏଇ ଗାଡ଼ିରେ ମିଳିଯିବ ଏସବୁ ଥିଲା ଆପଣଙ୍କର ଗାଡ଼ିର ବହୁତ ସାରା ଏଇସବୁ ଫିଚର୍ସ ଥିଲା ଯେଉଁଟାକି 125 cc ଜୁପିଟର ସିସି ସେଗମେଣ୍ଟ ଜୁପିଟରରେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇବେ ଯେଉଁଟାକି ଅଲଗା କମ୍ପିଟିସନରେ ଏସବୁ ଜିନିଷ ଆପଣ ପାଇବେନି ବାକି ଏଇଟା ଆପଣଙ୍କର ଥିଲା ଜୁପିଟର 125 ବେଷ୍ଟ ଭ୍ୟାରିଏଣ୍ଟ ୟାର ଡିସ୍କ ଭ୍ୟାରିଏଣ୍ଟ ବି ଆପଣ ଆଭେଲ୍ କରିପାରିବେ ସେଥିରେ ଆପଣଙ୍କର ଗୋଟିଏ ଫିଚର୍ସ ଆପଣଙ୍କର ଏକ୍ସଟ୍ରା ରହିବ ଡିଆର୍ଏଲ୍ ଲାଇଟ୍ କରିବ ଡିଆର୍ଏଲ୍ଟା ଆପଣଙ୍କର କେବଳ ୱିଙ୍କର୍ସରେ ଆଡ୍ କରିବ ସେଇଟା ଆଡ୍ରୁ ଆହୁରି ରୋଡ୍ ପ୍ରେଜେନ୍ସଟା ଟିକେ ଭଲ ରହିବ ଦେଖନ୍ତୁ ମୁଁ ଆପଣଙ୍କ ଆଗରେ ଫିଚର୍ସର ଗାଡ଼ି ବିଷୟରେ କହିବି ଏଇଟା ଆପଣଙ୍କର 12-inch ଆଲୋୟ ବିଲ୍ ରହିବ ଯୋଉଟାକି ଟାୟାର ସାଇଜ୍ ଆପଣଙ୍କର ରହିବ 90x90 12-inch ଟାୟାର ରହିବ ବାକି କମ୍ପିଟିସନରେ ଏଇ ଗାଡ଼ିର ଆପଣଙ୍କର ମେଟାଲ ହ୍ୱିଲ୍ ଆପଣ ପାଇବେ ଆଉ ସେଇଟା 10-inch ହ୍ୱିଲ୍ ବେସ୍ ପାଇବେ ଯୋଉଟାକି ଆପଣଙ୍କର ରାଇଡିଂ କମ୍ଫର୍ଟ ଦେବନି ଆଉ ବାକି ଆପଣଙ୍କର ଆବ୍ନର୍ମାଲ୍ ଜର୍କ୍ସ ବହୁତ ସାରା ଅଧିକା ଲାଗିବ ଆଉ ହାଇ ମେଣ୍ଟେନାନ୍ସ କଷ୍ଟ ରହିବ ଏଥିରେ ଆପଣଙ୍କର ଆଲୋୟ ହ୍ୱିଲ୍ ଦେବ ଆଉ 12-inch ଲାର୍ଜ ହ୍ୱିଲ୍ ବେସ୍ ଦେବ ଯୋଉଟାକି ଆପଣଙ୍କର ଯେକୌଣସି ଆପଣ ରୋଡ୍ କଣ୍ଡିସନରେ ଆପଣ ଗାଡ଼ି ରାଇଡିଂ କଲାବେଳେ ଆପଣଙ୍କୁ କମ୍ଫର୍ଟ ଲାଗିବ କନ୍ଭିନିଏନ୍ସ ବି ଆପଣଙ୍କ ପାଇଁ ଅଛି ଇସି ଫର୍ ମେଣ୍ଟେନାନ୍ସ ଅଛି ଆଉ ଲୋ ହାଇଟ୍ ଲୋ ରେଟ୍ କଷ୍ଟ ଅଛି ଆପଣଙ୍କର ମେଣ୍ଟେନାନ୍ସ କରିବା ପାଇଁ କିମ୍ବା ଚେଞ୍ଜ କରିବେ ଏଥିରେ ଆପଣ ଏଇଟା ବର୍ତ୍ତମାନ ଡ୍ରମ୍ ବ୍ରେକ୍ର ଭ୍ୟାରିଏଣ୍ଟ ଆସୁଛି ଡ୍ରମ୍ ବ୍ରେକ୍ର ସାଇଜ୍ ଆପଣଙ୍କର 130mm ରହିବ ଏଇଟା ଫ୍ରଣ୍ଟରେ ରହିବ ଆପଣଙ୍କର ରିୟର୍ ବି ସେୟାର୍ ତ
ମାନେ ଗାଡ଼ି ଆପଣ ଜଗତସିଂହପୁର ର ଗୀତା ମନ୍ଦିରରେ ଆବେଲ କରାଇ ପାରିବେ ଆଉ ୟାର ବର୍ତ୍ତମାନ ଏକଶହ ରୁ କଷ୍ଟ ରହିବ 80,700 ଯୋଉଟା କି ମାନେ ଆପଣଙ୍କର 125 ର ସେଗମେଣ୍ଟ ବହୁତ କମ୍ ପ୍ରାଇସ୍ ଅଛି ବର୍ତ୍ତମାନ ଏ ଗାଡ଼ି କଲର ଦେଖୁଛନ୍ତି ଏ କଲର ସହିତ ଆପଣଙ୍କୁ ଆଉ 4 କଲର ର ଅପସନ୍ସ ବି ରହିବ ଏଇଟା ବ୍ଲୁ କଲର ରେ ଅଛି ବାକି ଆଉ ସବୁ କଲର ଡିଟେଲ୍ସ ସାର୍ ଆପଣଙ୍କୁ ଦେଇଦେବେ ଆପଣଙ୍କ ଭିଡ଼ିଓରେ ଆଉ ୟାର କେବଳ 100 ରୁ ପ୍ରାଇସ୍ ରହିବ 80,700 ଯୋଉଟା କି ଆପଣ ଇଜିଲି ଆକ୍ସେସ୍ କରାଇ ପାରିବେ ଗୀତ ମଟର ଜଗତସିଂହପୁର ରେ ଆଉ ବାକି ଆପଣଙ୍କ ଭିଡ଼ିଓରେ ଚଲେଇ ଦେବେ କି ଆପଣ କଣ୍ଟାକ୍ଟ ଡିଟେଲ୍ସ କରିପାରିବେ ଯେକୌଣସି ଗାଡ଼ିର ବିଷୟରେ ଆପଣଙ୍କର କରିହେବ ଆପଣଙ୍କର ଯାହା ବି ଅସୁବିଧା ହବ ଆପଣ କଥା ହେଇପାରିବେ ଭିଡ଼ିଓ ଥ୍ରୁ। तो फ्रेंड्स सेटा थिला टीवीएस जुपिटर 125 पूरा वॉक अराउंड वीडियो जोडे के आमे आपनको वर्तमान सब डिटेल्स दे दिछु गाडी रे जदी आपनको गाडी गाडी भलो लागथिबो किबा आउ किछि आपन कहबा को चाहु दिबे आपन तले कमेंट्स बॉक्स बे आपनको कहि परिबे आ जदी आपन चैनल रे नुवा अछथु तो प्लीज आपन चैनल को सब्सक्राइब करे को भूलिबेनी सब्सक्राइब बेल बटन को आपन प्रेस करिबे आ सब्सक्राइब भी करिबे आ जदी चाहथिबे जदी आपनको ये वीडियो हमर भलो लागितो आपन आपनको फ्रेंड्स मानको शेयर भी करंतु आ जदी आपनको किछि करथिबो कि हम डाउट छबो आपन तले कमेंट बॉक्स में आपन कोई परबे जोटे के हमें इजीली ताको आपन को कमेंट रे देई परबो आ आपन पर सब कुछ डाउट सब क्लियर कर देई परबो। लास्टली कोई रुकु छी कि मु गीता मोटर्स रु समय कथा उठली जे कि आपन को ए जुपिटर 125 रो सारा डिटेल्स आपन को सब देई देई जदी भी आपन को किछ डाउट थिबो आपन तले कमेंट बॉक्स में देई परबे। रहू छी जय जगन्नाथ।